ନଳ ଅଛି ହେଲେ ଜଳ ନାହିଁ, ଘଣ୍ଟାଏ ମାରିଲେ ବାଲ୍ଟିଏ ପାଣି। ଚୁଆ ପାଣିରେ ବିତୁଛି ଗ୍ରାମବାସୀଙ୍କ ଜୀବନ। 45 ପରିବାରର 200 ରୁ ଅଧିକ ଲୋକଙ୍କ ଦୁଃଖ, ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଲୋକଙ୍କୁ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାର ବସୁଧା ଯୋଜନା କରିଛନ୍ତି, ହେଲେ କନ୍ଧମାଳ ଦାରିଙ୍ଗିବାଡ଼ି ବ୍ଲକ ରାଣୀଙ୍କ ପଦର ଗାଁରେ ବିଶୁଦ୍ଧ ପାନୀୟ ଜଳ ସାତ ସପନ ହୋଇଛି। ଗାଁରେ ବସବାସ କରୁଛନ୍ତି 45 ପରିବାରର 200 ରୁ ଅଧିକ ଲୋକ। ବସୁଧା ଯୋଜନା କ'ଣ ଜାଣିନାହାନ୍ତି ଗ୍ରାମବାସୀ। ଖରା, ବର୍ଷା, ଶୀତ ସବୁବେଳେ ଗ୍ରାମବାସୀଙ୍କ ପାଇଁ ସାହା ଭରସା ପାଲଟିଛି ଚୁଆ ପାଣି। ଚୁଆରୁ ବର୍ଷା ଦିନେ ଗୋଳିଆ ପାଣି ଓ ଖରାଦିନେ କାଦୁଅ ପାଣି ପିଇ କାଛୁ କୁଣ୍ଡିଆ ଓ ଝାଡ଼ା ବାନ୍ତି ଭଳି ବିଭିନ୍ନ ରୋଗରେ ପୀଡ଼ିତ ହୋଇଥାନ୍ତି। ଗାଁରେ ଥିବା ତିନୋଟି ନଳକୂପ ମଧ୍ୟରୁ ଦୁଇଟି ଅଚଳ ହୋଇଥିବା ବେଳେ ଗୋଟିଏ ନଳକୂପରୁ ଘଣ୍ଟାଏ ମାରିଲେ ବାଲ୍ଟିଏ ପାଣି ବାହାରୁଛି, ଯାହାକି ସମ୍ପୂର୍ଣ୍ଣ ବ୍ୟବହାର ଅନୁପଯୋଗୀ। ଆଉ ଘରେ ଘରେ ସେ ବୋଟ୍ ଦେବା ପାଇଁ ମାଗିବା ପାଇଁ ଘରକୁ ଆସୁଛି, ଆଉ ବୋଟ୍ ଦେଲେ ଆମକୁ ପାଣି ବି ଦେଉନାହିଁ, ଯୋଗାଇ ଦେଉନାହିଁ। ଆମେ ପାଣି ଦେବୁ ଆଉ ଏଇଟା ଦେବୁ ସେଇଟା ଦେବୁ କହୁଛନ୍ତି, ଆଉ କିଛି ବି ଦେଉନାହିଁ ଆମକୁ। ଏବେଠୁ ଆମକୁ ସରକାରକୁ ବୋଟ୍ ଦେବୁ ନାହିଁ, ପାଣି ଦେଲେ ଏକା ଆମେ ସରକାରକୁ ବୋଟ୍ ଦେବୁ। ଆମକୁ ପାଣି ଅସୁବିଧା ଦ୍ୱାରା ଆମେ ବହୁତ କଷ୍ଟ ପାଉଛୁ। ଆଉ ନଳକୂପ ଦେଇଛନ୍ତି ଯେ ସେ ପାଣି ଗୁଳିଆ ହୋଇକି ବାହାରୁଛି ଆଉ ତେଲିଆ ହୋଇକି ମଧ୍ୟ ବାହାରୁଛି, ତେଣୁକରି ଆମେ ବହୁତ ଦୂରକୁ ପାଣି ପାଇଁ ଯାଉଛୁ। ବର୍ଷା ଦିନିଆ ଗୁଳିଆ ପାଣି ଆସୁଛି, ସେ ଗୁଳିଆ ପାଣି ପିଇକି ଖାସ ଲସମ ଥଣ୍ଡା ମଧ୍ୟ ହେଉଛି, ତେଣୁକରି ଆମକୁ ପାଣି ସୁବିଧା କରିଦେଲେ ବହୁତ ଭଲ ହୋଇଥାନ୍ତା। 45 ଘର ଅଛୁ, ଆଉ ଚୁଆଁ ଗୋଟେ ଏକା ଚୁଆଁରେ ସେ ବର୍ଷା ହେଲେ ଗୁଳିଆ ହେଉଛି, ସେଇଟା ପାଇଁ ଆମକୁ ବୋରିଂ କଲେ ସୁବିଧା ହେବ। ମା ଆମକୁ ପାଣି ଦେବାକୁ ଦେଲେ ଆମେ ସେଇଟା ଖାଇବୁ। ମା ଗାଁରେ ପାନୀୟ ଜଳ ସୁବିଧା ପାଇଁ ଗ୍ରାମବାସୀ ପଞ୍ଚାୟତ ଓ ପଞ୍ଚାୟତ ସମିତିକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଗାଁକୁ ଦେଖିଲେ ଲାଗୁଛି ଯେମିତି ଏମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। ଭୋଟ ସମୟରେ ନେତା ମନ୍ତ୍ରୀ ଗାଁରେ ଡେରା ପକାଇ ବିଭିନ୍ନ ସ୍ୱପ୍ନ ଦେଖାଉଥିବା ବେଳେ ଭୋଟ ସରିଗଲେ ଗାଁରେ ସେମାନଙ୍କ ପାଦ ପଡ଼ୁନାହିଁ। ଗ୍ରାମବାସୀ ଅଭିଯୋଗ କରି ଗାଁକୁ ପିଇବା ପାଣି ନ ମିଳିଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ନଳକୂପ ପାଣି ବହୁତ ଯଥାଶୀଘ୍ର ନଳକୂପ ତିଆରି କରିଦେବେ, ନହେଲେ ସବୁ ଗାଁରେ ପାଇପାରିଲେଣି, କିନ୍ତୁ ଏ ରାଣୀପଦରେ କିଏ ବି ସରକାରମାନେ ଦେଖିପାରୁନାହାନ୍ତି ଯେ ଏଠାର ପାଣି ସୁବିଧା କିଏ ବି ଦେଉନାହାନ୍ତି। ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ ଏ ରାଣୀପଦର ଗ୍ରାମରେ। ହେଲେ ସେମାନେ ଘରକୁ ଆସୁଛନ୍ତି, ଆଉ ଭୋଟ ପାଇଲା ପରେ ସେମାନେ ଆମର କିଛି ମଧ୍ୟ କରିଦେଉନାହାନ୍ତି, କିନ୍ତୁ ଆମେ ଆଜକୁ ଏତେ ବର୍ଷ ହେଲା ଆମେ ବହୁତ ପାଣିର ଅସୁବିଧା ପଡ଼ିକି ରହିଅଛୁ, ତେଣୁ ପାଣିର ବ୍ୟବସ୍ଥା କରିଦେଲେ ଆମେ ଆମ ୱାର୍ଡର ଭୋଟକୁ ଆମେ ଦେବୁ, ନହେଲେ ଆମେ କେବେ ବି ଭୋଟ ଦେବୁ ନାହିଁ। ଗାଁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି। ଗାଁରେ ପାଣି ସମସ୍ୟାର ସମାଧାନ କେବେ ହେବ, ଆଉ କେତେ ଦିନ ଚୁଆ ପାଣି ପିଇବେ ଗାଁ ଲୋକେ? ନେତା ମନ୍ତ୍ରୀ ଶୁଣିବେ ତ ଗାଁ ଲୋକଙ୍କ ଗୁହାରି, ଦୃଷ୍ଟି ଦେବେ କି ପ୍ରଶାସନିକ ଅଧିକାରୀ? କନ୍ଧମାଳ ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।